जय जगन्नाथ। ज्योतिर्वि डॉक्टर प्रमोद पात्र भाग्यफल कार्यक्रम कर्मकर्ता मानक तरफ रु के न्यूज टीवी परिवार तरफ रु ओ मो निज तरफ रु समस्त दर्शक बंधु मानको स्वागत करू। आरंभ करबा हमर कार्यक्रम बीज मंत्र रु सर्वमंगल मंगल्ये शिव सर्वात साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायण सर्वस्वात्य हरदेवी नारायणी नमस्तुते सर्व बाधा प्रसम्मनम लोकेश क्लेशपरी हरिओम तत्सत ओम शांति शांति शांति। भौतिक दुनिया बड़ विचित्र दुनिया आज आपण मैने अंगे अंगे लिभ सारी किंतु मु मोर अनुभूति आपन को उपस्थापना करुच्ची केते दूर ता वास्तवता ताको आपण व्यवहार करिपारिबे निष्पत्ति आपण करो। देखंतु बेले बेले आमे इमते संदेह भितरे पड़ी जाउचे कोटा ठीक कोटा भूल ताको ग्रहण करिबा ना अग्राह्य करिबा विचलित मन आज्ञा। उदाहरण पई मु कहबी आपण को बिलीविंग एवरीबॉडी इज डेंजरस आपण मैंने ताली मारिक मत स्वागत करेंगे आप बास्तव जिनस कहले बट बिलीविंग नोबॉडी इज मोर डेंजरस समस्त को विश्वास करवा विपज्जनक समस्त को विश्वास नक अत्यंत विपज्जनक बापा माँ को विश्वास करवानी भगवान को विश्वास करवानी मैंने गोटे दो छकी भितर आम रही जाइ मोर कहार मुख्य उद्देश्य देखु ये भाग्यफल कार्यक्रम तो बारटी राशि कहते तेले मात्र ये ना होगा 23 वर्ष धरी मुझे कहूँ किंतु ये जो मोटिवेशन कथा मुझको कौच आपण मैने दैनंदिन जीवन में कमी विनियोग करेंगे। लाइफ विल नॉट गिव वारंटी आर ग्यारंटी इट विल गिव ओनली अपॉर्चुनिटी एंड पॉसिबिलिटी इट इज अप टू यू टू कन्वर्ट देम सक्सेस एंड रियलिटी। सुविधा आपड़ कहे वृद्ध हेले मुझे धर्म कर्म करी गीता पढ़वि ये सब गोटे विभ्रांतिकर तथ्य समय केवे क्या अपेक्षा कैना समय सहित खाप खुआई चलने को आमको पड़े जमी मुझे उदाहरण देवी आपण मैंने मो कार्यक्रम देखुंत गोटे समय सीमा रही जेकोसी विद्युत गणमाध्यम को जातु कहीं कहली जे वी आर वियरिंग दि वाच नॉट टू सी दि टाइम कौन समय देखिए घड़ी पुंचे आजिकल गाड़ी रे घड़ी डायरी रे घड़ी जो ठीक जीव आज्ञा तथापि आम पिंधुचे कौन पे वी आर वियरिंग दि वाच नॉट टू सी दि टाइम वी आर वियरिंग दि वाच टू एडजस्ट एंड एकोमोडेट विथ टाइम समय सहित तो खाप खुआई निज कार्यक्रम को समय सीमा मध्य परिसमाप्ति करने हासल करवा आम एकमात्र लक्ष्य ता छड़ा कि टाइम नेवर वेट्स टू एनीबॉडी समय क्या अपेक्षा करे ना आज्ञा। टाइम इज ऑल सेविंग थ्री चिल्ड्रेन समय तीनोटी संतान हु आर दे वाच इज एंड सेल आर थ्री चिल्ड्रेन ऑफ टाइम भूत वर्तमान भविष्य समय तीनोटी संतान सब जिनस शोबे समय के आज्ञा। मुठ आपको मन पकेबार मुख्य जिनस आप गाँ गहली भी कह ग्रामांचल ठारंचल पल्ली ठारू दिल्ली जिला ठारू राज्य राज्य ठारू देश देश ठारू विदेश जिते लोक उच्च शिक्षित शिक्षित अर्धशिक्षित अशिक्षित समस्ते वर्तमान दुर्दुर्लमान परिस्थिति रही गले कोटा ठीक कोटा भूल किए निष्पत्ति कर तेणु यही परिप्रेक्षी में मुझे 5-6 उदाहरण देवी आपतर जहाँ बुझे आप कहे आज्ञा मोर पारिवारिक जीवन असंतुष्ट मोर पूर्व पुरुष मानकर कलंकित अध्ययन अध्याय आम गाँव में सहर से चलप्रचल हो पारन लोके जिते मांगलिक कार्य करूँ बा उन्नतिमूलक पदक्षेप नेबु आमको कटु समालोचना करा जाउची पूर्वापर 25 वर्ष 30 वर्ष तलर संपर्क को नहीं आमर प्रत्येक उन्नति प्रगति क्षेत्र में कृत्रिम प्रतिबंधक आर्टिफिशियल स्टम्बलिंग ब्लॉक सृष्टि होउची
ତାର ନିରାକରଣ ମୁଁ ଚାରି ପାଞ୍ଚଟି ଉଦାହରଣ ଭିତରେ ଆପଣଙ୍କୁ ମାନେ ପର୍ଯ୍ୟାପ୍ତ ଭାବରେ ସମାପ୍ତ କରିବି, କାହିଁକିନା ସମୟ ସ୍ୱଳ୍ପ, ମୋତେ 12 ରାଶି କହିବାକୁ ପଡ଼ିବ। କଳଙ୍କିତ ହୋଇ ମଧ୍ୟ କୋମାନେ ପୂଜ୍ୟ, ଆପଣ ତ ନିଜକୁ ନିଜେ ବଡ଼ ଇଏ ଭାବିଲେ, ମାନେ ହୀନ ଭାବରେ ଭାବିଲେ, ଭାବିବା ଉଚିତ ନୁହଁ ଆଜ୍ଞା। ଭଗବାନଙ୍କ ସୃଷ୍ଟିରେ କିଏ ଛୋଟ ନୁହଁ ଆଜ୍ଞା, ଭଗବାନ କାହା ପାଇଁ ପକ୍ଷପାତିତା ବି କରନ୍ତିନି। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ, ତାହେଲେ କେମିତି ଭାବିବେ? ଦେଖ ଛୋଟ ଛୋଟ କଥା ମୁଁ କହୁଛି। ଇନ୍ଦ୍ର ଆଜ୍ଞା, ହଜାର ଭୋଗ ଥାଇ ମଧ୍ୟ, ମାନେ ଛିଦ୍ର ଦୋଷ ଦୁର୍ବଳ, ସେ ଦେବରାଜ ପୂଜା କରୁଛନ୍ତି। ଜ୍ୟୋତିଷ ହିସାବରେ କହିବି, ଚନ୍ଦ୍ରଙ୍କର କଳଙ୍କିତ ଅମାବାସ୍ୟା ପୂର୍ଣ୍ଣମୀ ଥାଇ ମଧ୍ୟ ସେ ନକ୍ଷତ୍ର ରାଜ, ସମୁଦ୍ରକୁ ପରିଭ୍ରମଣରେ ଯାଉଛନ୍ତି, ଗାଧୋଉଛନ୍ତି, ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଅଗ୍ନି ଆଜ୍ଞା, ସବୁ ଜିନିଷ ସେଥିରେ ଭକ୍ଷକ, ଆପଣ ମାନେ ଯେତେ ଖରାପ ଜିନିଷ ହଉ ଭଲ ଜିନିଷ ହଉ ସିଏ ଦେବତା। ଶିବ ଶ୍ମଶାନରେ ବୁଲି ମଧ୍ୟ ପ୍ରେତାସ୍ତି ଧାରି ହେଇ ମଧ୍ୟ ଜଗତ ପୂଜ୍ୟ। ଯଦି ଆମେ ଆହୁରି ଭାବିବା, ଯମ ଚିରରୋଗୀ ହୋଇ ମଧ୍ୟ ସିଏ ଧର୍ମରାଜ, ଆମେ ମାନୁଛେ ନା ନାହିଁ? ପାଣ୍ଡବମାନଙ୍କର ପ୍ରକୃତ ବାପା କିଏ ଜଣା ନାହିଁ, କିନ୍ତୁ ସେମାନଙ୍କର ଚରିତ୍ର ଆମେ ପୂଜ୍ୟ ଭାବେ ଗ୍ରହଣ କରୁଛେ। ବଶିଷ୍ଠ ଶ୍ରେଷ୍ଠ ଋଷି ହେଇ ମଧ୍ୟ ନିଜର ପରିଚୟ ନାହିଁ, କିନ୍ତୁ ଆମେ ତାକୁ ଗ୍ରହଣଯୋଗ୍ୟ କରୁଛେ। ଏଣୁ କିଛି କିଛି ଲୋକ, ଆଉ ଯଦି ଉଦାହରଣ ମୁଁ ଆପଣଙ୍କୁ ଦେବି, ଯେଉଁ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରୁଛନ୍ତି, ଲାଳନ ପାଳନ ଶ୍ରୀକୃଷ୍ଣ ମାନେ ଗୋପାଳ ଘରେ ଲାଳନ ପାଳନ ହେଇ ମଧ୍ୟ ସେ ଦେବତା। ଏଣୁ ଆପଣ ପ୍ରିଭିୟସ୍ ରେକର୍ଡ଼କୁ ଦେଖିକରି ଆକୁ କରିବେ ନାହିଁ, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ପାଇଁ ଆପଣ ଦାୟୀ, ଆପଣଙ୍କ ପାଇଁ କିଏ ଦାୟୀ ରହିବନି ଆଜ୍ଞା। ଆପଣଙ୍କ କଷ୍ଟ କିଏ ଲଭିବେ ନାହିଁ, ଆପଣ ଭୋଗିବାକୁ ପଡ଼ିବ। ଆପଣ ଖାଇବେ ଯାହା ଖାଦ୍ୟପେୟ ଖାଇବେ, ଯିଏ ପ୍ରିସ୍କ୍ରାଇବ୍ କରିଥିବ, ଡାକ୍ତର ହଜମ କରିବ ନାହିଁ, ଆପଣଙ୍କୁ କରିବାକୁ ପଡ଼ିବ, ବଥା ଆପଣଙ୍କୁ ନେବାକୁ ପଡ଼ିବ। ଏଣୁ ଆପଣଙ୍କ ଚିନ୍ତାଧାରାରେ ଆମୂଳ ଚୂଳ ପରିବର୍ତ୍ତନ ଆଣନ୍ତୁ। କାହିଁ ମୋର କହିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେମାନେ ଜ୍ୟୋତିଷ ଶାସ୍ତ୍ରକୁ କେନ୍ଦ୍ରୀଭୂତ କରି ବିଭିନ୍ନ ପ୍ରକାର କମେଣ୍ଟ କରୁଛୁ, କିନ୍ତୁ ବାସ୍ତବତାଟାକୁ ଆମେ ଉପଲବ୍ଧି କରୁନେ। ଯଦିଓ ତ 75 ବର୍ଷ ମୋତେ ଚାଲୁଛି, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଓକିଲାତି କଲି, ତଥାପି ମୁଁ ଆପଣଙ୍କୁ କହିବି ମାନେ ଯେ 15ରୁ ଉର୍ଦ୍ଧ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ ଆପଣମାନଙ୍କୁ ଏଇ ଜାତକ ବିଚାର କୁହନ୍ତୁ ବା ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଜିନିଷ ପରିବେଷଣ କରି ଆସୁଛି। କିନ୍ତୁ ଗୋଟିଏ ଜିନିଷ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବ ନାହିଁ ଆଜ୍ଞା। ଫେରେ ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିଛି ଆପଣଙ୍କୁ ଏଇ କଥା ଉପସ୍ଥାପନ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲୁକୁଲ। ଜାଣିବେ କେମିତି? ସଦାନନ୍ଦ ଦୁଃଖରେ ଦିନ କଟାଉଥିବ, ଭିକାରୀ 6 ବିଲ୍ଡିଂର ମାଲିକ ହୋଇଥିବ, ବିନୟ ଉଗ୍ର ସ୍ୱଭାବ ହୋଇଥିବ, ସଚ୍ଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ, ଦୁର୍ଦୁର୍ଲ୍ୟମାନ ପରିସ୍ଥିତିରେ ସ୍ଥିତି, ବର୍ତ୍ତମାନ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳ ଚୂଳ ପରିବର୍ତ୍ତନ ହୋଇଗଲାଣି। ଏଠି ମୁଁ ମୁଖ୍ୟ ଉଦ୍ଦେଶ୍ୟ କହିବାର କଥା, ଯଦି ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତନ କରିବ ନାହିଁ, ଦୀର୍ଘ 23 ବର୍ଷ ଧରି 15ରୁ ଉର୍ଦ୍ଧ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସିଲି, ତାହେଲେ ତାର ଆବଶ୍ୟକତା କ'ଣ? ଏତେ ଲୋକେ ଦେଖୁଛନ୍ତି କେମିତି, ଜନପ୍ରିୟତା ମୋର ଭଲ ପାଇବାର କେମିତି ବଢି ବଢି ଚାଲି। ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜାଷ୍ଟ ଲାଇକ୍ ଏ GPS। ଯଦି ବଦଳିବ ବୋଲି କିଏ କହୁଛି, ମୁଁ ଏକମତ ହେଇପାରୁନି, କ୍ଷମା କରିବେ, ନିଜ ଭାଗ୍ୟ ବଦଳାନ୍ତୁ, ନିଜ ପରିବାରର ଭାଗ୍ୟ ବଦଳାନ୍ତୁ। ତାହେଲେ ଆପଣ ପୂଜାପୂଜି କରିବେ, ଏଇ ମନ୍ତ୍ର ପଢ଼ିବେ, ମନ ତ୍ରାହ୍ୟତି ଇତି ମନ୍ତ୍ର, ଆକୁ ପୂଜା କରିବେ, କେବଳ ମାର୍ଗଦର୍ଶକ। ଉଦାହରଣ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ, ଯିଏ ନକ୍ସା ତିଆରି କରୁଛି ଆଜ୍ଞା, ଆଟ୍ଲାସ୍, ସିଏ ନିଜେ କରିଥିବ, କିନ୍ତୁ ସିଏ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ସିଏ କାହିଁକି GPS ଲଗେଇବ? ସିଏ ତ ନିଜେ ଆଟ୍ଲାସ୍ ତିଆରି କରୁଛି। ଠିକ୍ ସେହିପରି ଆମେ କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବନି ଆଜ୍ଞା।
କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। କାହିଁକି କହିଲି ନା, ଭାଗ୍ୟକୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଓକିଲଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ହେବ ନାହିଁ ଆପଣ ଯେଉଁ ପ୍ରକାର କହିବେ। ଚିକିତ୍ସକଙ୍କୁ ରୋଗ ହେବ ନାହିଁ। ଆରକ୍ଷୀ ବାହିନୀ ଅପରାଧ କଲେ ଜୈଲ ଯିବ ନାହିଁ। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ତେଣୁ ଆପଣ କର୍ମ କରିବେ। କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ। ଯେମିତି ଆପଣ ବେଳେବେଳେ କୁହନ୍ତି, ଆଜ୍ଞା ସମସ୍ତଙ୍କ ଦେହରେ ତ ଭଗବାନ ଅଛନ୍ତି, ଭଗବାନ ଜାଣି ଭଗବାନ କିଛି କୁହନ୍ତି ନାହିଁ। ଆପଣ ବ୍ୟାଟେରୀ ଦେଖିଛନ୍ତି, ପେନ୍ ଟର୍ଚ୍ଚ ବ୍ୟାଟେରୀ, ଛୋଟ ବ୍ୟାଟେରୀ ଆପଣ ଦେଖିଛନ୍ତି। ଆପଣ ରିମୋଟ୍ରେ ପକାନ୍ତୁ, ସେଇ ରିମୋଟ୍ରେ ପକାଇ ଟିଭି ଦେଖିପାରିବେ, ସେଇ ରିମୋଟ୍ରେ ପକାଇ ଫ୍ୟାନ୍ ଚଳାଇ ପାରିବେ, ସେଇ ରିମୋଟ୍ ପକାଇ ବିଭିନ୍ନ ଯନ୍ତ୍ରପାତି ଚଳାଇ ପାରିବେ, ଆଉ ସେଇ ରିମୋଟ୍ରେ ବ୍ୟାଟେରୀ ପକାଇ ଲୋକଙ୍କୁ ମଧ୍ୟ ହତ୍ୟା କରିପାରିବେ। ସେ ଟିଭିର ମାନେ ଆପଣଙ୍କ ବ୍ୟାଟେରୀର ଦୋଷ ନା ମେସିନ୍ର ଦୋଷ ନା ଯିଏ ତାକୁ କାର୍ଯ୍ୟକାରୀ କରୁଛି ତା'ର ଦୋଷ? ଯିଏ କାର୍ଯ୍ୟକାରୀ ଉଦ୍ଦେଶ୍ୟ, ଅନ୍ତର୍ନିହିତ ଉଦ୍ଦେଶ୍ୟ, କିଏ ଭଲ ଉଦ୍ଦେଶ୍ୟରେ ଦେଖୁଛି, କିଏ ଖରାପ ଉଦ୍ଦେଶ୍ୟରେ, ସବୁ ଇଣ୍ଟେନସନ୍ ଯେଉଁ କୁହାଯାଉଛି, ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଏଜ୍ ଏନ୍ ଏଷ୍ଟ୍ରୋଲୋଜର କହିବି, ମୁଖ୍ୟ ଉଦ୍ଦେଶ୍ୟ। ପାପ ଗ୍ରହ ମାନେ ମଧ୍ୟ ଶୁଭ, ଶନି ନୈସର୍ଗିକ ଶୁଭ ବୋଲି କୁହାଯାଉଛି। ଶନି ତ ପାପ ଗ୍ରହ, ଶୁଭ କ'ଣ ନା ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ଲଗ୍ନ ବୃଷ ରାଶି ପାଇଁ, କେନ୍ଦ୍ରାଧିପତି କୋଣାଧିପତି ଚତୁର୍ଥାଧିପତି ପଞ୍ଚମାଧିପତି ନବମାଧିପତି ଭାଗ୍ୟାଧିପତି ଦଶମାଧିପତି କର୍ମାଧିପତି ଭାବରେ ନୈସର୍ଗିକ ଶୁଭ। ତେଣୁ ମୋର ଏଠି କହିବାର ଅର୍ଥ, ଆପଣଙ୍କର କାର୍ଯ୍ୟକଳାପ କିଏ ଦାୟୀ ରହିବେନି ଆଜ୍ଞା। ଆପଣ କାହିଁକି ମୁଁ କଥା ଆପଣଙ୍କୁ କହିଲି, ପ୍ରେଜେଣ୍ଟ ଇଜ୍ ଦି ପ୍ରଡକ୍ସନ୍ ଅଫ୍ ଦ ପାଷ୍ଟ ଆଣ୍ଡ ଇଟ୍ ଇଜ୍ ଏ ସିଡ୍ସ ଫର୍ ଦ ଫ୍ୟୁଚର। କେଉଁ ଜନ୍ମରେ କ'ଣ କରିଥିଲେ, କିଏ ପଣ୍ଡା କିଏ ପାଣିଗ୍ରାହୀ କିଏ ଶାହା କିଏ ମୋଦି କିଏ ସାମନ୍ତ ସିଙ୍ଗାର କିଏ ମହାନ୍ତି ଘରେ ଜନ୍ମ ହେଲେ, ସୋ ପ୍ରଡକ୍ସନ୍ ଅଫ୍ ଦ ପାଷ୍ଟ ଆଣ୍ଡ ଇଟ୍ ଇଜ୍ ଏ ସିଡ୍ସ ଫର୍ ଦ ଫ୍ୟୁଚର। ଭବିଷ୍ୟତ ପାଇଁ ସେ ବୀଜ ଆଜ୍ଞା। ବୀଜ ଅଙ୍କୁରୋଦ୍ଗମ, ଜଳର ପକ୍ଷପାତ ନାହିଁ, ଆଲୋକର ପକ୍ଷପାତ ନାହିଁ, ପବନର ପକ୍ଷପାତ ନାହିଁ। ତେଣୁ ଆପଣ ଯେଉଁ ଅଙ୍କୁରୋଦ୍ଗମ ହେବ, ଆପଣଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଅନ୍ୟ ଘରେ ଜନ୍ମ ହେବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ବା ବୁଝାଇବାକୁ ଚେଷ୍ଟା କରୁଛି, ପ୍ରେ ଗଡ଼ ହେଲ୍ପ ଗଡ଼। ଗଡ଼ର ସ୍ପେଲିଂ ହେଲା GOD। ଜି ଷ୍ଟାଣ୍ଡସ୍ ଫର୍ ଗୋ, ଓ ଷ୍ଟାଣ୍ଡସ୍ ଫର୍ ଅନ୍, ଡି ଷ୍ଟାଣ୍ଡସ୍ ଫର୍ ଡ୍ୟୁଟି। ସୋ ଗୋ ଆଣ୍ଡ ଡ୍ୟୁଟି ଇଜ୍ ଇକ୍ୱାଲ୍ ଟୁ ଗଡ଼। କର୍ମମୟ ଜୀବନ ହିଁ ଭଗବାନ। ଏଣୁ ଆପଣ କର୍ମ କରିବାକୁ ପଡ଼ିବ। ଭାଗ୍ୟ କଥା, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା କ'ଣ ଆପଣଙ୍କ ହାତରେ ଅଛି? କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ଆମିଷ କି ନିରାମିଷ, କେଉଁ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି, ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି? ମେସିନ୍ ଇଜ୍ ସଚ୍। ଏଣୁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପଶିଲେ ମଧ୍ୟ ମୁଁ ନିଶ୍ଚିତ ଭାବେ କହିବି, କର୍ମ କରିବେ, କର୍ମ ଫଳ ଭୋଗିବେ, ଯେହେତୁ କି ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ହେଇଯାଇଛି, 12 ରାଶି ଆଜ୍ଞା, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ଏଇ 12 ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଭୋଗ କରିବ। ଗୋଟିଏ ଗୋଟିଏ ରାଶିରେ 3-3 ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ପ୍ରାଣଦଶା ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ହେଲା ପ୍ରାକ୍ଟିକାଲ ଥିଓରି। ଆପଣଙ୍କ ଜାତକରେ ଯେଉଁ ମହାଦଶା ଅନ୍ତର୍ଦଶା ଚାଲିଥିବ ତାକୁ ମଧ୍ୟ ବିଚାରକୁ ନେବେ। ଯଦି ବିଚାର କରିବା, ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା। ଯେଉଁ ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା, ପ୍ରତିକାରର ଆବଶ୍ୟକତା। ବୃଷ ରାଶି କହିଲି ଆଗରୁ, ଶନି ହେଉଛନ୍ତି ଯୋଗ କାରକ। ଶନି ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। କେବଳ ଶନିକୁ କେନ୍ଦ୍ରୀଭୂତ କରି ଯେଉଁ ଆପଣଙ୍କୁ ଡରେଇ ଦିଆଯାଉଛି, ନାହିଁ ଆଜ୍ଞା, ଶନି ହେଲେ ଟାସ୍କ ମାଷ୍ଟର, କର୍ମଠ, ଆପଣଙ୍କର ନ୍ୟାୟଦାତା ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗସ୍ୱରା ବୃଷ।
वृष राशि पाई नवमाधिपति भाग्याधिपति कोणाधिपति दशमाधिपति आपणकर केन्द्राधिपति कर्माधिपति तंकर मूल त्रिकोण गृह जो गला आपणकर देखिथिबे 17 January 2023 तारीख दिन 2 वर्ष 6 मास पाई कुंभ राशि रे मूल त्रिकोण घर अवस्थान करथिबा जोगु वृष राशि पाई आर्थिक वृत्तिगत स्वास्थ्यगत पारिवारिक सामाजिक भौतिक राजनैतिक प्रत्येक क्षेत्र रे आशा ठारु अधिक शुभ फल भोग करिवे प्रतिकार रो आवश्यकता। मिथुन राशि ठीक से परि तीनटी नक्षत्र 5/3 मृगशिरा मिथुन 6/3 आद्रा मिथुन 7/3 पुनर्वस मिथुन। मिथुन राशि पाई शनि रहिले नवम तथा भाग्य स्थान रे मूल त्रिकोण ग्रह रे कुंभ राशि रे बृहस्पति आपण देखिबे मित्र ग्रह रे रहिले 13 मास पर्यंत रहिबे किंतु जदि आमर आजिर कथा चिंता करिबा निश्चित भावे कम परिश्रम करिबे अधिक उपार्जन क्षम हेबे एकाधिक स्थायी स्वीकृति प्राप्त उपार्जन रो पंथा मिलिबो मल्टीपल बोनाफाइड एश्योर्ड इनकम फैसिलिटीज अर्थर झड़ बहिबो अधिकांश मात्रा रे ऋण परिशोध करिबे देह सुस्थ रहिबो दूर यात्रा करिबा पई सुविधा सुजोग उपलब्ध हेबो प्रतिकार रो आवश्यकता। कर्कट राशि तीनोटी नक्षत्र 7/4 पुनर्वसु कर्कट 8/4 पुष्या कर्कट 9/4 अश्लेषा कर्कट विभिन्न लोक विभिन्न कहना मोर व्यक्तिगत मत है इंडिया इज नॉट ओनली ए नेशन इट इज ए पॉपुलेशन जिते लोक सेते मत आज्ञा कहना खाली जो कर्कट राशि पे शनि पलैले अष्टम को हो गले खाली विभ्रांतिकर तथ्य आज्ञा ना शनि हेले न्यायदाता दंडदाता आपणकर गले खाली आपणकर मोर बा कहिवार तात्पर्य नुह जे निर्दिष्ट व्यक्ति विशेषकर कर्कट राशि भारत वर्षर राशि नक्षत्र होला 8/4 पुष्या कर्कट ओडिशा प्रदेशर राशि नक्षत्र होला 8/4 पुष्या नक्षत्र कर्कट राशि एणु शनि अष्टमरे थिबा जोग आर्थिक स्थिति सुदृढ़ रहइब अधिक लोके परिश्रमी हेबे उपार्जन क्षम हे एवं धनकारक संतानकारक उज्ज्वलमय भविष्यकारक ग्रह बृहस्पति शुभ स्थान जो कम परिश्रम करिवे अर्थर झड़ बहब देर विल बी विंडफॉल ऑफ मनी बहुत दिन आशा आकांक्षा वास्तव रूप नब उद्यम सफलता मिल जो मैंने विचार विभाग में कार्यरत पदोन्नति मिलवा सुनिश्चित जो मैंने विचार विभाग में कार्य करने साक्षात्कार प्रस्तुति पक्ष लगी उद्यम सफलता मिल अर्थ समर्थर कारण हे स्वास्थ्य भल रुवा जो प्रतिकार आवश्यकता ना सिंह आज्ञा तीनोटी नक्षत्र 10/5 मघा सिंह 11/5 पूर्व फाल्गुन सिंह 12/5 उत्तर फाल्गुन सिंह लायन नीड्स नो इंट्रोडक्शन आज्ञा सिंह विषय की रचना लिखे लायन इज ऑलवेज अ लायन घास के खाइब आज्ञा जेहेतु कि शनि स्थिति 2 वर्ष 6 मास पर्यंत मूल त्रिकोण कुंभ राशि रही बृहस्पति स्थिति अत्यंत शुभ एणु सिंह राशि पाई प्रत्येक क्षेत्र में दुस्साहसिक पदक्षेप ने बेकार माने लिखित परीक्षा मौखिक परीक्षा साक्षात्कार वीडियो कॉन्फ्रेंसिंग जरिया रे दक्षता प्रतिपादन करी बेसरकारी स्तर रे कर्म क्षेत्र रे अवस्थापित होगा सुनिश्चित आईनजीवी जो मैंने एडवोकेसी करुछंती जटिल समस्या को सरल उपाय समाधान करी प्रशंसार पात्र हवा संगे संगे आशा ठारु अधिक उपार्जन क्षम हे प्रतिकार आवश्यकता। कन्या राशि 12/6 उत्तर फाल्गुन कन्या 13/6 हस्ता कन्या 14/6 चित्रा कन्या अत्यंत शुभ बृहस्पति शुभ स्थान रे अवस्थान करिसेंति शनि तंकर मूल त्रिकोण ग्रह कुंभ राशि रे अवस्थान करिसेंति गृह रे मांगलिक कार्य करिबा पाए विचार विमर्श रहिबे ज्योतिर्विद पंडित सहित विचार विमर्श रही कल्याण मंडप एडवांस बुकिंग करिवे मांगलिक कार्य सुचारू रूपे संपादन करिवे देह सुस्थ रहिबो एपरिकि दूर यात्रा तीर्थ यात्रा विदेश यात्रा करिवार सुविधा सुजोग उपलब्ध हेबो प्रतिकार आवश्यकता।
ତୁଳା ରାଶି ତିନୋଟି ନକ୍ଷତ୍ର ଚଉଦ ବୈଶାଖ ଚିତ୍ର ତୁଳା ପନ୍ଦର ବୈଶାଖ ସ୍ୱାତି ତୁଳା ଷୋହଳ ବୈଶାଖ ବିଶାଖା ତୁଳା ମା ଆଗରୁ କହିଛି ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯୋଗକାରକ ଶନି ଦୁଇ ବର୍ଷ ଛଅ ମାସ ପର୍ଯ୍ୟନ୍ତ ରହିବେ ମୂଳ ତ୍ରିକୋଣ କୁମ୍ଭ ରାଶିରେ ବୃହସ୍ପତି ତାଙ୍କର ଶୁଭ ସ୍ଥାନରେ ରହିଛନ୍ତି ଏଣୁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ ଯେଉଁମାନଙ୍କର ବିଭିନ୍ନ ଅଦାଲତ ବିଭିନ୍ନ ବିଭାଗରେ ଦରଖାସ୍ତ ବିଚାରାଧୀନ ଥିଲା ତାହା ଆପଣଙ୍କ ସପକ୍ଷରେ ଯିବ ଆଶା ବାସ୍ତବତାରେ ପରିଣତ ହେବ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି କରିବେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଆଶା ବାସ୍ତବତାରେ ପରିଣତ ହେବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣମୁକ୍ତ ହେବେ ପ୍ରତିକାରର ଆବଶ୍ୟକତା ବିଛା ରାଶି କ୍ଷମା କରିବେ ଆଜ୍ଞା 16x8 ବିଶାଖା ବିଛା 17x8 ଅନୁରାଧା ବିଛା 18x8 ଜ୍ୟେଷ୍ଠା ବିଛା ନା ବୃହସ୍ପତି ଶୁଭରେ ଅଛନ୍ତି ନା ଶନି ଶୁଭରେ ଅଛନ୍ତି କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଔଦ୍ଧତ୍ୟ ଅହଙ୍କାର ବିଶୃଙ୍ଖଳିତ କାର୍ଯ୍ୟକଳାପ ଯୋଗୁଁ ଘରେ ଏବଂ ବାହାରେ ସମସ୍ତଙ୍କ ଦ୍ୱାରା ସମାଲୋଚିତ ହେବେ ଆଶା ଆଶଙ୍କାରେ ପରିଣତ ହେବ ଏପରିକି ଯଦି ରାଜନେତା ହୋଇଥିବେ ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ ରକ୍ତ ସମ୍ପର୍କୀୟମାନେ ଜୋତା ଭିତରେ କଣ୍ଟା ପରି ଡଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ ମନୋବଳ ଦୁର୍ବଳ ହୋଇପଡ଼ିବ ଏଣୁ ନିଜର ଆଚାର ବ୍ୟବହାର କଥୋପକଥନ ସ୍ୱଭାବ ସ୍ୱଭାବ କାହାକୁ କୁହାଯାଏ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା ବାହାରୁ ଭାଷା ବରୁ ବ୍ୟବହାର ଏଥିରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ ଯଦି ଆନ୍ତରିକତାର ସହିତ କହିବେ କିଛି ଉପଶମ ମିଳିବ ନଚେତ୍ ନୀରବ ଦ୍ରଷ୍ଟା ରୁହନ୍ତୁ ଧନୁରାଶି 19x9 ମୂଳା ଧନୁ 20x9 ପୂର୍ବ ଷଡ଼ା ଧନୁ 21x9 ଉତ୍ତର ଧନୁ ପରି ନମ୍ରତା ନିରବତା ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ ଆଶା ବାସ୍ତବତାରେ ପରିଣତ ହେବ ବେକାର ଲୋକମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବେ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉନ୍ନତି କରିବେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ ପ୍ରତିକାରର ଆବଶ୍ୟକତା ନାହିଁ ମକର ରାଶି 3 ନକ୍ଷତ୍ର 21x10 ଉତ୍ତର ଷଡ଼ା ମକର 22x10 ଶ୍ରବଣା ମକର 23x10 ଧନିଷ୍ଠ ମକର ମକର ମାନେ କୁମ୍ଭୀର କୁମ୍ଭୀର ହେଲା ଉଭୟଚର ଜଳସ୍ତର ଓ ସ୍ଥଳଚର ଏଣୁ ଏହି ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଶାଠାରୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ସୁଚାରୁ ରୂପେ ନିଜ କାର୍ଯ୍ୟକୁ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଜନପ୍ରିୟତା ବଢ଼ିବ ଦେହ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କୁମ୍ଭ ରାଶି 23x11 ଧନିଷ୍ଠ କୁମ୍ଭ 24x11 ସତବିଶା କୁମ୍ଭ 25x11 ପୂର୍ବଭଦୁଣ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଆଶା ବାସ୍ତବତାରେ ପରିଣତ ହେବ କୌଣସି ସ୍ୱେଚ୍ଛାସେବୀ ସଂଗଠନରେ କିଛି ଅର୍ଥ ଦାନ କରିବେ ପରିବାରକୁ ନେଇ ତୀର୍ଥଯାତ୍ରା କରିବା ସୁନିଶ୍ଚିତ ଭୂ ସମ୍ପତ୍ତି କ୍ରୟ କରିବେ ତରଳ ପଦାର୍ଥ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତ୍ୟାବଶ୍ୟକ ଜିନିଷ ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଆଶାଠାରୁ ଅଧିକ ଲାଭବାନ ହେବେ ଦେହ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ଶେଷ ରାଶି ଆଜ୍ଞା ମୀନ ରାଶି 25x12 ପୂର୍ବ ଭାଦ୍ରପଦ ମୀନ 26x12 ଉତ୍ତର ଭାଦ୍ରପଦ ମୀନ 27x12 ରେବତୀ ମୀନ ସ୍ଥିତି ଅବସ୍ଥିତି ମାନସିକତାରେ ଆମୂଳଚୂଳ ପରିବର୍ତ୍ତନ ଆସିବ କଠୋର ପରିଶ୍ରମ କରିବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ ଯେଉଁମାନେ କି ଭେଷଜ ବିଦ୍ୟା ମେଡ଼ିସିନ୍ କ୍ଷେତ୍ର ନିଜକୁ ନିୟୋଜିତ କରିଛନ୍ତି ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଫଳପ୍ରଦ ଭୂମିକା ଗ୍ରହଣ କରିବେ ତରଳ ପଦାର୍ଥ ଏପରିକି ମୁଁ କହିବି ଯେ
ଜମି କ୍ରୟ ବିକ୍ରୟ ରିଏଲ ଏଷ୍ଟେଟ୍ ବିଜନେସ୍ରେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମୃତ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ, ଭାଗ୍ୟଫଳ କେ ନ୍ୟୁଜ୍, ପ୍ଲଟ୍ ନମ୍ବର 187, N/2, IRC ଭିଲେଜ, ନୟାପଲ୍ଲୀ, ଭୁବନେଶ୍ୱର 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ TVରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।